ମହାଭାରତର ଖଳନାୟକ ରୂପେ ପରିଚିତ ଶକୁନି ମାମୁଁ ସବୁବେଳେ କୌରବମାନଙ୍କ ସପକ୍ଷରେ ଥିବାବେଳେ କିପରି ଦୁର୍ଯ୍ୟୋଧନ ଓ ସମଗ୍ର କୁରୁବଂଶର ବିନାଶ ଚାହୁଁଥିଲେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଜହ୍ନମାମୁଁ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ସେ ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କୌରବମାନଙ୍କୁ ଛଳ ଓ କପଟର ବୁଦ୍ଧି ଦେଉଥିବା ଶକୁନି ମାମୁଁଙ୍କ ବିଷୟରେ କିଛି ଅଜଣା କଥା। ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ରୂପେ ଶକୁନିଙ୍କର ଅପମାନର ପରିଣାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାମୁଁ ଶକୁନି କୌରବମାନଙ୍କୁ ପାଣ୍ଡବମାନଙ୍କ ବିପକ୍ଷରେ ଏକ ହତିଆର ରୂପେ ବ୍ୟବହାର କରିଥିଲେ ଏବଂ ଏହିସବୁ କରିବା ପଛରେ ଶକୁନିଙ୍କର ବହୁ ବର୍ଷର ଏକ ପ୍ରତିଶୋଧ ଲୁଚି ରହିଥିଲା। ଶକୁନି ଗାନ୍ଧାର ସାମ୍ରାଜ୍ୟର ରାଜା ଥିଲେ। ହସ୍ତିନାପୁର ନିଜର ସାମ୍ରାଜ୍ୟର ବୃଦ୍ଧି ନିମନ୍ତେ ଗାନ୍ଧାର ରାଜ୍ୟ ଉପରେ ଆକ୍ରମଣ କଲା। ପିତାମହ ଭୀଷ୍ମ, ଶାନ୍ତନୁ ଏବଂ ପାଣ୍ଡୁ ଗାନ୍ଧାର ରାଜ୍ୟ ଜୟ କରିବା ପାଇଁ ଗାନ୍ଧାର ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ଏହା ସହ ଶକୁନି ଏବଂ ତାଙ୍କର 100 ଭାଇଙ୍କୁ ମଧ୍ୟ ବନ୍ଦୀ କରି ରଖିଥିଲେ। ରାଜବଂଶର ସିପାହୀମାନେ ଶକୁନି ଏବଂ ତାଙ୍କ ଭାଇମାନଙ୍କ ଉପରେ ବହୁ ଅତ୍ୟାଚାର କରୁଥିଲେ। ବନ୍ଦୀଗୃହରେ ଥିବା ସମୟରେ ସମସ୍ତ ସଦସ୍ୟମାନଙ୍କ ପାଇଁ ସେମାନେ ଏକ ମୁଠା ଚାଉଳ ହିଁ ଖାଦ୍ୟ ଭାବରେ ଦେଉଥିଲେ। ସେଥିରେ କାହାରି ମଧ୍ୟ ପେଟ ପୂରିବା ସମ୍ଭବ ନଥିଲା। ସେଥିପାଇଁ ସମସ୍ତ ଭାଇ ତାଙ୍କ ଭାଗର ଭୋଜନ ଶକୁନିଙ୍କୁ ଦେଇ ଦେଉଥିଲେ, କାରଣ ଶକୁନି ସମସ୍ତଙ୍କ ମଧ୍ୟରୁ ଚତୁର ଏବଂ କୁଟିଳ ପ୍ରକୃତିର ଥିଲେ। ସେ ଖାଦ୍ୟ ଖାଇ ବଞ୍ଚି ରହିବେ ଏବଂ ଭବିଷ୍ୟତରେ ତାଙ୍କ ପରାଜୟର ପ୍ରତିଶୋଧ ନେବେ, ଏହା ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଧୃତରାଷ୍ଟ୍ରଙ୍କ ପତ୍ନୀ ଗାନ୍ଧାରୀ ଶକୁନିର ଭଉଣୀ ଥିଲେ। ବିଶ୍ୱାସଘାତକତା କରି ଏକ ଅନ୍ଧ ରାଜାଙ୍କ ସହ ତାଙ୍କ ଭଉଣୀର ବିବାହ ହୋଇଥିବାରୁ ପୂର୍ବରୁ ମଧ୍ୟ ସେ ପ୍ରତିଶୋଧର ଅଗ୍ନିରେ ଜଳୁଥିଲେ। ଶକୁନିଙ୍କ ପାଖରେ ତାଙ୍କ ପିତାଙ୍କର ଅସ୍ଥିରେ ତିଆରି ପଶାକାଠି ଥିଲା ଏବଂ ତାହା ଶକୁନିଙ୍କ ଆଜ୍ଞା ଅନୁସାରେ ହିଁ ଚାଲୁଥିଲା, ଯାହା ଫଳରେ ହିଁ ପାଣ୍ଡବମାନଙ୍କୁ ପରାଜୟ ସହ ବନବାସ ଏବଂ ଅଜ୍ଞାତବାସ ଭୋଗିବାକୁ ମଧ୍ୟ ପଡ଼ିଥିଲା। ହସ୍ତିନାପୁରର ସେନାପତି ପିତାମହ ଭୀଷ୍ମଙ୍କର ଛଳ ଏବଂ ବିଶ୍ୱାସଘାତକତାର ପ୍ରତିଶୋଧ ସ୍ୱରୂପ ସେ କୁରୁବଂଶର ବିନାଶ ଚାହୁଁଥିଲେ, କାରଣ ଶକୁନି ତାଙ୍କ ଭଉଣୀ ଗାନ୍ଧାରୀକୁ ବହୁତ ଭଲ ପାଉଥିଲେ ଏବଂ ଏକ ଅନ୍ଧ ରାଜାଙ୍କ ସହ ତାଙ୍କ ବିବାହକୁ ସେ ସ୍ୱୀକାର କରିପାରୁ ନଥିଲେ। ଶକୁନିଙ୍କର ସେହି ଅପମାନ ଓ ଗ୍ଳାନିର ପ୍ରତିଶୋଧ ହିଁ ଥିଲା ମହାଭାରତ, ଯାହାକି ଭାରତ ଇତିହାସରେ ସର୍ବବୃହତ୍ ରକ୍ତରଞ୍ଜିତ ଯୁଦ୍ଧ ଭାବରେ ଲିଖିତ ହୋଇଅଛି।